ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, କିଛି ଦିନ ପୂର୍ବରୁ ବହୁତ ଜୋରଦାର ନ୍ୟୁଜ୍ ଧରିଛି କି ଆମ ଇଣ୍ଡିଆ ଭିତରେ ଉତ୍ତରପ୍ରଦେଶରେ କି 3000 ଟନ୍ର ଖଣିରୁ ସୁନା ବାହାରିବ। ସେଟା କେତେ ଦୂର ସତ, କେତେ ଦୂର ମିଛ, ମୁଁ ସେଇ କଥାରେ ଆପଣଙ୍କୁ ଆଜି କ୍ଲାସ୍ କରିବା ପାଇଁ ଯିବି ଓଡ଼ିଆ ବିଦ୍ୟାଳୟ ତରଫରୁ। ଓକେ, ତ ଯେଉଁ ପ୍ରକାର ନ୍ୟୁଜ୍ ଆପଣଙ୍କ ସାମ୍ନାକୁ ଆସୁଛି କି 3000 ଟନ୍, ଯାହାର କି ଆମେ ଯଦି ଭ୍ୟାଲ୍ୟୁ ଦେଖିବା ପୁରା ଆମ GDP ହିଁ କମ୍ପ୍ଲିଟ୍ ହୋଇଯିବ କହିବାକୁ ଗଲେ, ତ ବହୁତ ଭଲ ଆମାଉଣ୍ଟରେ ଭ୍ୟାଲ୍ୟୁ ଆସିବ ଯଦି 3000 ଟନ୍ ହେଲା ସୁନା ବାହାରେ। ତେଣୁ ଆମେ ଏଇ କଥାରେ କହିପାରିବା, ତ ଯାହା ବି ଏବେ ଜିଓଲୋଜିକାଲ ସର୍ଭେ ଆସିଛି ଇନ୍ ଦ ସେନ୍ସ ମୁଁ କହିବା ପାଇଁ ଚାହୁଁଛି, ପୁରା ଫାଇନାଲ୍ ରିପୋର୍ଟ ଅଲରେଡ଼ି ଆସିସାରିଛି କି ଯାହା ବି କୁହାହେଉଛି କି 3000 ଟନ୍ ସୁନା ତ ବିଲକୁଲ ବାହାରିବାର ଚାନ୍ସେସ୍ ହିଁ ନାହିଁ। ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଗୋଟେ ଜିନିଷ କି ସୁନା ଯେଉଁ ଖଣିରୁ ବାହାରିବ ସେ ର ସୁନା ବାହାରିବନି, ତ ସେଥିରେ ବିଭିନ୍ନ ପ୍ରକାର ଅଲଗା ମେଟେରିଆଲ୍ସ ମିଶିଥିବ, ତାପରେ ଯାଇକି ସେଥିରୁ ପୁଣି ପ୍ୟୁରିଫିକେସନ୍ ହେଲେ ସୁନା ବାହାରିବ। ତ ସେସବୁ ଜିନିଷ କଥା ଅଛି ବି ହେଲା, ତା ମାନେ ନୁହେଁ ଯେ 100% ଖଣ୍ଡ ଖଣ୍ଡ ହୋଇକି ସୁନା ଥିବ ଆମେ ଡାଇରେକ୍ଟ ଯିବା ନେଇକି ପଳେଇ ଆସିବା। ବଟ୍ ଯଦି ଫାଇନାଲ୍ ନ୍ୟୁଜ୍ କଥା ମୁଁ କହିବି କି ଯାହା ବି 3000 ଟନ୍ କଥା କୁହାହେଇଛି ମିଡ଼ିଆରେ, ବିଭିନ୍ନ ପ୍ରକାର ଟୁଇଟ୍ରେ, ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ଟୁଇଟ୍ ହେଇଛି, ବଟ୍ ବିଲକୁଲ ସେଇଟା ଏବେ ଫଲ୍ସ ପ୍ରମାଣିତ ହୋଇସାରିଲାଣି କହିବାକୁ ଗଲେ, ତେବେ ଏବେ ଖୋଳା ଚାଲିଛି। ଓକେ, ତ ସେଇଥିରେ ଅଲରେଡ଼ି 160 କେଜି ହିଁ ସୁନା ବାହାରିବାର ବୋଲି ପ୍ଲାନିଂ ଅଛି, ତ ବାକି ଯେଉଁ 3000 ଟନ୍ ସେଇଟା ବିଲକୁଲ କେଉଁଠି ନା କେଉଁଠି ମିଛ ସାବ୍ୟସ୍ତ ହୋଇଛି। ଠିକ୍ ଅଛି, ତେଣୁ ଆମେ ସେସବୁ କଥାକୁ ଜେନେରାଲ ଏବେ ଯେଉଁ ପର୍ଟିକୁଲାର ଷ୍ଟେଜ୍ରେ ଭାବିପାରିବା ନାହିଁ କି 3000 ଟନ୍ ସୁନା ଇଣ୍ଡିଆ ଭିତରୁ ଖଣିରୁ ବାହାରିବ, ସେଇଟା ବିଲକୁଲ ଭୁଲ ପ୍ରମାଣିତ ହୋଇସାରିଛି। ଇଏ 160 କୁହାହେଉଛି, ମେ ବି କିଛି ଅଧିକା ବାହାରିପାରେ, ବଟ୍ ତା ମାନେ ନୁହେଁ ଯେ 3000 ଟନ୍। ଠିକ୍ ଅଛି, ତ ଛୋଟିଆ ଅପଡ଼େଟ୍ ଥିଲା, ମୁଁ ଭାବୁଛି ଆପଣଙ୍କୁ ଠିକ୍ଠାକ୍ ଲାଗିଥିବ। ଓକେ, ରଖୁଛି, ନମସ୍କାର। ଯଦି ଓଡ଼ିଆ ବିଦ୍ୟାଳୟ ଠିକ୍ ଲାଗୁଛି ସବସ୍କ୍ରିପ୍ସନ୍ କରନ୍ତୁ, ଲାଇକ୍ ବି କରନ୍ତୁ।